ଓଡ଼ିଶାକୁ କରି ଅନୁସରଣ। ମହିଳା ସଂରକ୍ଷଣ ବିଲ୍, ନାରୀ ଶକ୍ତି ବନ୍ଧନ ବିଧେୟକକୁ ଅନୁମୋଦନ। କେନ୍ଦ୍ର କ୍ୟାବିନେଟ୍, ଲୋକସଭା ଏବଂ ରାଜ୍ୟସଭାରେ ମହିଳା ସଂରକ୍ଷଣ ବିଲ୍ ପାରିତ ହୋଇଛି। ଉଭୟ ଲୋକସଭା ଓ ରାଜ୍ୟସଭାରେ ମହିଳାଙ୍କୁ 33% ସଂରକ୍ଷଣ ଦେବା ଲାଗି ନବୀନ ଏବଂ ବିଜେଡିର ଦୀର୍ଘ ବର୍ଷର ପ୍ରଚେଷ୍ଟାକୁ ମିଳିଛି ଐତିହାସିକ ସଫଳତା। ଏ ଯେଉଁ ବିଲ୍ ପାସ୍ ହେଇଛି, ସେଥିପାଇଁ ଏତେ ଖୁସି ଯେ ମହିଳାମାନେ, ମାନେ କହିବାର କଥା ନୁହଁ। ତେଣୁକରି ବହୁତ ବହୁତ ଧନ୍ୟବାଦ ମୁଖ୍ୟମନ୍ତ୍ରୀଙ୍କୁ ଯେ ଆମ ପାଇଁକି ଆଜି ଏଇ ସୁବିଧାଟା କରିଛନ୍ତି। ଏହା ମହିଳା ସଶକ୍ତିକରଣକୁ ଆହୁରି ସୁଦୃଢ଼ କରିବ। ଏହା ସମ୍ଭବପର ହେଇଛି ଆମ ବିଜେଡ଼ି ଓ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ସେ ସବୁବେଳେ ଚାହାନ୍ତି ମହିଳାମାନେ ଆଗକୁ ବଢ଼ନ୍ତୁ। ତେଣୁ ଆଜି ମୁଁ କାହିଁକି, ସାରା ଦେଶର ମହିଳାମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଆଉ ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ ତାହା କମ୍ ପଡ଼ିବ। କେନ୍ଦ୍ରର ବହୁ ଆଗରୁ, ଅର୍ଥାତ୍ 2018 ନଭେମ୍ବରରେ ଓଡ଼ିଶା ବିଧାନସଭାରେ ନବୀନ ସରକାର ମହିଳା ସଂରକ୍ଷଣ ବିଲ୍ ପାରିତ କରିସାରିଛନ୍ତି। ଦେଶର ଏକମାତ୍ର ରାଜ୍ୟ ଓଡ଼ିଶାରୁ ହିଁ ଲୋକସଭାରେ 33% ମହିଳା ପ୍ରତିନିଧିତ୍ୱ କରୁଛନ୍ତି। ପଞ୍ଚାୟତ, ପୌର ପରିଷଦ ଓ ମହାନଗର ନିଗମରେ ମଧ୍ୟ ମହିଳାଙ୍କ ପାଇଁ 50% ଆସନ ସଂରକ୍ଷିତ ରହିଛି। ନବୀନଙ୍କ ସୁଦୃଢ଼ ନେତୃତ୍ୱ ଯୋଗୁଁ ମହିଳା ପାଇଛନ୍ତି ନୂଆ ପରିଚୟ। ବଡ଼ ବଡ଼ ରାଜ୍ୟକୁ ପଛରେ ପକାଇ ନାରୀ ସଶକ୍ତିକରଣରେ ଓଡ଼ିଶା ସୃଷ୍ଟି କରିଛି ସ୍ୱର୍ଣ୍ଣିମ ଅଧ୍ୟାୟ।